ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଅନ୍ତର୍ଗତ ନରେନ୍ଦ୍ର ଛକ ଆମ୍ବତୋଟା ନିକଟରେ ଥିବା ସଭାଗୃହଠାରେ ଆଜି ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ଓ ମିଶ୍ରଣ ପର୍ବ ସହିତ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସୁନ୍ଦରଗଡ଼ ଜିଲ୍ଲା ସମବାୟ ବ୍ୟାଙ୍କ ତଥା ରାଉରକେଲା ଜିଲ୍ଲା ସାଂଗଠନିକ ସଭାପତି ପ୍ରଦ୍ୟୁମନ କୁମାର ତ୍ରିପାଠୀ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରଣଜିତ କିଷାନ, ଉପାଧ୍ୟକ୍ଷ କମଲ ଲାକ୍ରା, ଜୁନିଆନ କାଣ୍ଡ୍ରି, କୋଇଡ଼ା ଯୁବ ବିଜେଡି ସଭାପତି ଟିଟୁନ ଦାସ, ବ୍ଲକ ଅଧ୍ୟକ୍ଷା ମଞ୍ଜୁଲତା କିଷାନ ପ୍ରମୁଖ ଉପସ୍ଥିତ ରହି ସର୍ବପ୍ରଥମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଧୂପ ଦେଇଥିଲେ। ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏଥିରେ ଲହୁଣୀପଡ଼ା ସମାଜସେବୀ ତଥା ଗୋ ରକ୍ଷକ ଭରତ କୁମାର ସାମନ୍ତଙ୍କ ନେତୃତ୍ୱରେ 35ରୁ ଉର୍ଦ୍ଧ ଯୁବଗୋଷ୍ଠୀଙ୍କୁ ଉପଢୌକନ ଓ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଶତାଧିକ ବିଜୁ ପ୍ରେମୀମାନେ ଉପସ୍ଥିତ ରହିଥିଲେ। ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଅବସରରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଆଜି ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯାହାକୁ ପ୍ରଭାତ ପୁରୁଷ, ଝଡ଼ର ଇଗଲ, ମହାନ ଜନନାୟକ ବିଜୁ ପଟ୍ଟନାୟକର 108ତମ ଜନ୍ମ ଜୟନ୍ତୀ ଅବସର ପାଳନ ଅବସରରେ ବଣାଇ ବିଜୁ ଜନତା ଦଳ ତରଫରୁ ଆଜି ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଅଛି, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନୀତି ଆଦର୍ଶ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଏବଂ ଦୃଢ଼ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଆଜି ଆମ ଅଞ୍ଚଳର 30ରୁ ଅଧିକ, ପ୍ରାୟ 35ରୁ ଅଧିକ ଯୁବକ ଯେଉଁମାନେ ବିଭିନ୍ନ ସଂଗଠନରେ ସାମିଲ ଥିଲେ, କିଏ ବଜରଙ୍ଗ ଦଳରେ ଥିଲେ, କିଏ ସମାଜସେବାରେ ଥିଲେ, କିଏ ବିଭିନ୍ନ ଦଳରେ ଥିଲେ, ଆଜି ଆନୁଷ୍ଠାନିକ ଭାବରେ ଭରତ ମହାନ୍ତ, ଚନ୍ଦ୍ରଶେଖର ମହାନ୍ତ ୟାଙ୍କ ନେତୃତ୍ୱରେ ଆଜି ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ। ତାଙ୍କ ଯୋଗଦାନ ଫଳରେ ବଣେଇ ବିଜୁ ଜନତା ଦଳ ବହୁମାତ୍ରାରେ ଶକ୍ତିଶାଳୀ ହେବ ଏବଂ ଯୁବ ଶକ୍ତିର ବିକାଶ ହେବ। ଯୁବକମାନଙ୍କ ଦ୍ୱାରା ନିଶ୍ଚିତ ଭାବରେ ଦଳ ଆଉ ଆଗକୁ ଯିବ, ସୁସଂଗଠିତ ହେବ ଏବଂ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ଏ ନିର୍ବାଚନରେ ଯୁବକମାନଙ୍କର ଏକ ପ୍ରମୁଖ ଭୂମିକା ରହିବ। ଯେଉଁ ପ୍ରମୁଖ ଭୂମିକା ରହିବ ସେଥିରେ ବଣେଇ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଦଳ ବିପୁଳ ଭୋଟରେ ବିଜୟ ଲାଭ କରିବ, ଏ ଆଶା ଆମେ ପ୍ରକାଶ କରୁ। ମୋ ନାଁ ଭରତ କୁମାର ମହାନ୍ତ, ମୁଁ ଜଣେ ସମାଜସେବକ ଓ ଗୋରକ୍ଷକ। ଆଜି ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମବାର୍ଷିକ ଇଏରେ ଆଜି ଆମର ବଣେଇ ଅଞ୍ଚଳରେ ଆଜି ଆମେ ପ୍ରାୟ 35 ଜଣ ଯୁବକ ଆଜି ଆମେ ବିଜୁ ଜନତା ଦଳରେ ସାମିଲ ହେଲୁ ଓ ଆମେ ଆଜିଠୁ ଶପଥ ନେଲୁ ଯେ ଆଗାମୀ ଦିନରେ କେମିତି ବିଜୁ ଜନତା ଦଳ ପାଇଁ ସରକାରଙ୍କର ଯେଉଁ ଯୋଜନା ଅଛି ଲୋକଙ୍କ ପାଖରେ ଆମେ କେମିତି ପହଞ୍ଚାଇ ପାରିବୁ ସୁଚାରୁ ରୂପରେ, ଆଜି ସମସ୍ତେ ସଂକଳ୍ପବଦ୍ଧ ନେଲୁ ଓ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟଶୈଳୀ, ତାଙ୍କର କାର୍ଯ୍ୟଶୈଳୀରେ ବି ଭାଇମାନେ ଆମର ଅନୁପ୍ରାଣିତ ହେଇ ସମସ୍ତେ ଆଜି ସାମିଲ ହେଲେ ଓ ଆଗାମୀ ଦିନରେ ଆଉ ବି ଭାଇ ଆମର ସାମିଲ ହେବେ ଏବଂ ଡେନି ଭାଇ ଓ ଶାରଦା ଭାଇ, ଆମର ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀଙ୍କ ମଧ୍ୟ କାର୍ଯ୍ୟଶୈଳୀ କୁ ଆମକୁ ଭଲ ଲାଗିଲା, ସେଥିପାଇଁ ଆମେ ଆଜି ସମସ୍ତେ ସାମିଲ ହେଲୁ। ପ୍ରଥମେ ଆମେ କୌଣସି ଦଳରେ ନଥିଲୁ, ସମାଜସେବକ ଥିଲୁ ପ୍ରଥମେ ଏବଂ ଆଜି ଆମେ ବିଜୁ ଜନତା ଦଳରେ ସାମିଲ ହେଲୁ। ଧନ୍ୟବାଦ। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।